ଶବରୀଙ୍କ ଭକ୍ତି। ଶବରୀ ଏକ ଜନଜାତୀୟ ମହିଳା ଥିଲେ, ଯିଏ ମହାନ ଋଷି ମାତଙ୍ଗଙ୍କର ଶିଷ୍ୟା ଥିଲେ। ନିଜ ଗୁରୁଙ୍କ ଆଜ୍ଞାନୁସାରେ ସେ ଭଗବାନ ଶ୍ରୀରାମଙ୍କ ଆଗମନ ପାଇଁ ଅପେକ୍ଷା କରୁଥିଲେ। ପ୍ରତିଦିନ ସେ ଅତି ଭକ୍ତିଭାବରେ ଶ୍ରୀରାମଙ୍କ ଆସିବା ବାଟକୁ ଅପେକ୍ଷା କରୁଥିଲେ ଏବଂ ସେ ତାଙ୍କ ପାଇଁ ମିଠା ଫଳ ଏକତ୍ର କରୁଥିଲେ। ଶେଷରେ ଏକ ଦିନ ଶ୍ରୀରାମ ଲକ୍ଷ୍ମଣଙ୍କ ସହ ଶବରୀଙ୍କ କୁଟୀରରେ ପହଞ୍ଚିଲେ। ଶବରୀ ଆନନ୍ଦିତ ହୋଇ ସେମାନଙ୍କୁ ଉତ୍ତମ ଫଳ ଅର୍ପଣ କରିବାକୁ ଚାହିଁଲେ। କିନ୍ତୁ ସେ ଏହି ନିଶ୍ଚିତ କରିବାକୁ ଚାହୁଁଥିଲେ ଯେ ଫଳ ମିଠା କି ନୁହଁ। ସେଥିପାଇଁ ପ୍ରତ୍ୟେକ ଫଳକୁ ପ୍ରଥମେ ନିଜେ ଚାଖୁଥିଲେ ଏବଂ ଯେଉଁଠି ସେ ମିଠା ପାଉଥିଲେ, ସେମାନଙ୍କୁ ଦେଉଥିଲେ। ଏହା ଦେଖି ଲକ୍ଷ୍ମଣ ଆଶ୍ଚର୍ଯ୍ୟଚକିତ ହୋଇଗଲେ, କାରଣ ଏକ ମହାନ ରାଜକୁମାର କିପରି ଅଇଁଠା ଫଳ ଖାଇପାରିବେ? କିନ୍ତୁ ଶ୍ରୀରାମ ହସି କହିଲେ, "ଏହା ଭକ୍ତିର ସ୍ୱାଦ। ଏହି ପ୍ରେମରେ ଭରା ଫଳ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଏବଂ ଅମୃତ ସମାନ।" ଶ୍ରୀରାମଙ୍କ ଏହି କଥା ଶୁଣି ଶବରୀ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ସେ ଅନୁଭବ କଲେ ଯେ ତାଙ୍କ ଜୀବନ ଧନ୍ୟ ହୋଇଗଲା। ଏହି କଥା ଆମକୁ ଶିଖାଏ ଯେ ଏକ ଶୁଦ୍ଧ ହୃଦୟ ଏବଂ ସତ୍ୟ ଭକ୍ତି ଦ୍ୱାରା ଭଗବାନଙ୍କ ଦୟା ଲାଭ କରାଯାଇପାରେ।